ସମସ୍ତଙ୍କୁ ପ୍ରଣାମ। ଆଜିର ବିଷୟ ଯେ ବାସ୍ତବରେ ଧନ କ'ଣ, କେଉଁ ଧନ ଆମ ପାଇଁ ମୂଲ୍ୟବାନ ଆଉ କେଉଁ ଧନ ଆମ ପାଇଁ ଅମୂଲ୍ୟକର। ତେଣୁ ଧନ, ଆମେ ତ ଜନ୍ମିଛୁ, ଧନ ସମ୍ପତ୍ତିରେ ଆମେ କ'ଣ ମୃତ୍ୟୁଶଯ୍ୟାରେ ଏହା ନେଇକରି ଯିବା ନା, ତ ଏମିତି କର୍ମ କରିବା ଯେଉଁ ଧନ ଆମେ ଚିରକାଳ ପର୍ଯ୍ୟନ୍ତ ଆମେ ସ୍ୱର୍ଗ ମଧ୍ୟରେ ମଧ୍ୟ ପାଇପାରିବା, ସେହିପରି ଧନ ଆମେ ଅର୍ଜନ କରିବା ଦରକାର। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ଅଭିମାନଂ ଧନଂ ୟେଷାଂ ଚିରଂ ଜୀବନ୍ତି ତେ ନରଃ ଅଭିମାନ ବିହୀନାନାଂ କି ଧନେନ କିମାୟସାଂ। ଏହାର ଅର୍ଥ ହେଉଛି ଯେ ଯେଉଁମାନେ ଆତ୍ମସମ୍ମାନକୁ ଧନ ରୂପରେ ବା ସମ୍ପତ୍ତି ରୂପରେ ବିବେଚନା କରନ୍ତି ବା ଭାବି ନିଅନ୍ତି, ସେମାନେ ବାସ୍ତବରେ ଚିରଞ୍ଜୀବୀ। ଆଉ ଯେଉଁ ବ୍ୟକ୍ତି ଆତ୍ମସମ୍ମାନକୁ ଗୁରୁତ୍ୱ ଦେଉନଥାଏ, ସେ ବ୍ୟକ୍ତି ପାଖରେ ଯେତେ ଧନ ସମ୍ପତ୍ତି ଇତ୍ୟାଦି ଥିଲେ ମଧ୍ୟ, ସେତେଦିନ ବଞ୍ଚି ରହିଲେ ମଧ୍ୟ ତା'ର ମୂଲ୍ୟ ଅନ୍ୟମାନଙ୍କ ପାଖରେ ନଥାଏ। ତେଣୁ ଥିଲେ ଥାଉ ପଛେ ଗୁଣ ହଜାର, ଆଉ ଚରିତ୍ର ନଥିଲେ ସବୁ ଅସାର। ସେଥିପାଇଁ ସତ୍କର୍ମ କରନ୍ତୁ ଏବଂ ନିଜ ଆତ୍ମସମ୍ମାନକୁ ବଢ଼ାନ୍ତୁ ଏବଂ ଗୁଣ ଚରିତ୍ର ସ୍ୱଭାବରେ ପରିପୂର୍ଣ୍ଣ ହୋଇ ଏହି ଧରାଧାମରେ ଜୀବନ ଅତିବାହିତ କରନ୍ତୁ।